ମନୁଷ୍ୟ, ଯିଏ ସୃଷ୍ଟିର ସମସ୍ତ ଶ୍ରେଷ୍ଠ ପ୍ରାଣୀ ଅଟେ, ସେ ମନୁଷ୍ୟ ଆଜି ଦୁଃଖ, ଯନ୍ତ୍ରଣା, କଷ୍ଟ, ଚିନ୍ତା, ଅଭାବ, ଦାରିଦ୍ର୍ୟତା, ଦୁର୍ଭିକ୍ଷ, ରୋଗ, ଏ ସମସ୍ତ ସମସ୍ୟାରେ କାହିଁକି ପଡ଼ୁଛି? ମୋର ପ୍ରିୟମାନେ, ସୃଷ୍ଟିକର୍ତ୍ତା ପରମେଶ୍ୱର ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟକୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ସୃଷ୍ଟି କରି କ'ଣ ପାଇଁ ସୃଷ୍ଟି କରିଥିଲେ? ଚାଲନ୍ତୁ, ଆଜି ଆମେ ଦେଖିବା। ଆଦି ପୁସ୍ତକ ତାର 1 ଅଧ୍ୟାୟ 26 ପଦରେ ଏ ପ୍ରକାର ଲେଖା ଅଛି, "ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।" ଏ ସମସ୍ତ କର୍ତ୍ତୃତ୍ୱ କରିବା ନିମନ୍ତେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିଥିଲେ। ମାତ୍ର ଆଜି ସମାଜ ବିପରୀତ ଦିଗରେ କ'ଣ ପାଇଁ, କେବେ ଆପଣମାନେ ଚିନ୍ତା କରିଛନ୍ତି କି? ମୋର ପ୍ରିୟମାନେ, ଆଜି ଚିନ୍ତା କରିବାର ବିଷୟ ଏହି ଯେ କ'ଣ ପାଇଁ ଯାହା ସୃଷ୍ଟିକର୍ତ୍ତା ଭାବିକି ସୃଷ୍ଟି କରିଥିଲେ, ସେ ସମସ୍ତ ଆଜି ବିପରୀତ କ'ଣ ପାଇଁ ଘଟୁଅଛି? କାରଣ ମନୁଷ୍ୟ ଅହଙ୍କାରୀ ହେଲା। ନିଜ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କଲା, ବଶତା ସ୍ୱୀକାର କଲା ନାହିଁ, ସୃଷ୍ଟିକର୍ତ୍ତାଙ୍କର ଅଧୀନ ହେଇ ନମ୍ର ହେଇ ରହିବାକୁ ଇଚ୍ଛା କଲା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆଉ ଗୋଟାଏ ପଦରେ କହିଛନ୍ତି ଯେ ମାଥ୍ୟୁ ତାର 5 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖା ଅଛି, "ନମ୍ର ଲୋକ ଧନ୍ୟ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।" ମୋର ପ୍ରିୟମାନେ, କେଉଁ ଲୋକ ପୃଥିବୀର ଅଧିକାରୀ ହେବ? ଯେଉଁ ଲୋକ ନମ୍ର ହେବ, ଯୀଶୁଙ୍କର, ସୃଷ୍ଟିକର୍ତ୍ତାଙ୍କର ଶରଣ ନେବ, ନିଜକୁ ନମ୍ର କରିବ, ସେହି ସମୟରେ ମନୁଷ୍ୟ ପୃଥିବୀର ଅଧିକାରୀ ହେବ। ସେଥିପାଇଁ ମୋର ପ୍ରିୟମାନେ, ଆଜି ଯଦି ଆମେ ଦୁଃଖ, ସମସ୍ୟା, ଦାରିଦ୍ର୍ୟତା, ରୋଗ, ଏ ସମସ୍ତ ଉପରେ ଯଦି ଆମେ କର୍ତ୍ତୃତ୍ୱ କରିବା ପାଇଁ ଚାହୁଁ, ତାହେଲେ ଆମକୁ ଗୋଟାଏ କାମ କେବଳ କରିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ମୋର ପ୍ରିୟମାନେ, ନମ୍ର ହୋଇ ସୃଷ୍ଟିକର୍ତ୍ତା ଯୀଶୁ ବାପାଙ୍କର ଶରଣ ନେବାକୁ ପଡ଼ିବ। ତାହେଲେ ଆମ୍ଭେମାନେ ପୃଥିବୀରେ ବିଜୟୀ ହେବା।